ଶୀତ ରାତିଟା ଖୁବ୍ ଏକୁଟିଆ ବସିଥିଲା। ଝିଙ୍କାରିର ଝିଁ ଝିଁ ଶବ୍ଦଟା ଉପଭୋଗ କରୁଥିଲା ବୋଧହୁଏ। ଖୁବ୍ ଅନ୍ଧାର ଘନ କୁହୁଡ଼ିରେ ଥୁରୁ ଥୁରୁ ହୋଇ ବସିଥିଲା ଶୀତ ରାତି। ସମସ୍ତେ ଚାଦର ତଳେ ନିଜ ନିଜର ସ୍ମୃତିମାନଙ୍କ ସହ ଖୁସିରେ ଥିବାବେଳେ ଏକା ଥିଲା ଶୀତ ରାତି। ପାଖକୁ ଯାଇ ପଚାରିଲି, କାହିଁକି ଏକା ବସିଛ ଏଠି? ସେ ମୁଣ୍ଡ ଉଠାଇ କହିଲା, ଆଉ ମାତ୍ର ଅଳ୍ପ ଦିନ, ମୁଁ ପୁଣି ଚାଲିଯିବି ଏ ଧରାପୃଷ୍ଠରୁ। ବଡ଼ଦିନ, ନବବର୍ଷର ଝଲମଲ ଆଲୋକ, ସମସ୍ତଙ୍କୁ ହର୍ଷ ଉଲ୍ଲାସକୁ ନେଇ ମୁଁ ଚାଲିଯିବି ଆଉ ଅଳ୍ପ ଦିନରେ ଏ ଧରାପୃଷ୍ଠରୁ। ଜାଣେ ନା କେହି ମୋତେ ମନେ ପକାଇବେ କି ନାହିଁ, ତେବେ ମୁଁ ସମସ୍ତଙ୍କୁ ମନେ ରଖିବି। ମୁଁ ହସିଦେଲି, କହିଲି, ତୁମେ ମନ ଦୁଃଖ କର ନାହିଁ। ତୁମେ ଗଲେ ବସନ୍ତ ଆସିବ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ପରେ ତୁମେ ପୁଣି ଥରେ ଆସିବ ଯେ। ଗ୍ରୀଷ୍ମର ତାପ, ବର୍ଷାର କୋପ ନ ସହିଲେ ତୁମ ମହତ୍ଵ ସବୁ ଭୁଲିଯିବେ। ତୁମେ ଖୁସିରେ ଖୁସିରେ ଯାଅ। ଆଉ ଥରେ ଆସିଲା ବେଳେ ତୁମେ ଆହୁରି ମୂଲ୍ୟବାନ ହୋଇଯାଇଥିବ। ତୁମକୁ ନୂଆବର୍ଷ ନେଇ ସ୍ୱାଗତ କରିବେ ଏଇ ପୃଥିବୀବାସୀ। ମୋ କଥା ଶୁଣି ହସିଦେଲା ଶୀତରାତି। ସତେ ଯେମିତି ଧରାପୃଷ୍ଠରୁ ବିଦାୟ ନେବାକୁ ପ୍ରସ୍ତୁତ ହେଉଥିଲା ମନେ ମନେ।